ଆଜି ପବିତ୍ର ରଥଯାତ୍ରାର ସୁନାବେଶ। ଏଇ ଦିନରେ ଆଜି ଗୋଟିଏ ଦୋକାନକୁ ମୁଁ ଯାଇଥିଲି। ସେ ଦୋକାନ ଦେଖିବାକୁ ପାଇଲି, ଗୋଟିଏ ଛୋଟ ଛୁଆ ନାଗ ସାପଟି ପଡ଼ିଗଲା। ତ ଯେତେବେଳେ ଉପରୁ ପଡ଼ିଲା, ଲୋକ ଭୟଭୀତ ହୋଇଗଲେ। ତାପରେ ଆମେ ତାକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଗୋଟେ ଡବାରେ ପୂରେଇକି ଆଣି ତାକୁ ଆମେ ଏଇ ଜଙ୍ଗଲରେ ଛାଡ଼ିବୁ। ଆପଣମାନଙ୍କୁ ଅନୁରୋଧ ମୋର ଗୋଟିଏ କଥା, ଏ ଭିଡ଼ିଓ କରିବାର କାରଣ ଏଇଆ ଯେ ଯଦି କୌଣସି ବନ୍ୟଜନ୍ତୁ ଆପଣ ଦେଖୁଛନ୍ତି ଘରେ କିମ୍ବା କୌଣସି ଦୋକାନରେ କି କୌଣସି ଜାଗାରେ ବାହାରୁଛନ୍ତି, ତ ତାଙ୍କୁ ଚେଷ୍ଟା କରନ୍ତୁ, ସାବଧାନତା ଅବଲମ୍ବନ କରି ଚେଷ୍ଟା କରନ୍ତୁ ତାଙ୍କୁ ରେସ୍କ୍ୟୁ କରିବା ପାଇଁ, କିମ୍ବା ରେସ୍କ୍ୟୁରେ ଯେଉଁମାନେ ଅଛନ୍ତି ତାଙ୍କୁ ଯୋଗାଯୋଗ କରି ତାଙ୍କୁ ରେସ୍କ୍ୟୁ କରନ୍ତୁ। କେବେ ବି ମାରି ଦିଅନ୍ତୁ ନାହିଁ ଦୟାକରି। ଧନ୍ୟବାଦ, ଜୟ ଜଗନ୍ନାଥ। ଆସନ୍ତୁ, ବର୍ତ୍ତମାନ ଏଇ ସାପଟିକୁ ଆପଣମାନେ ଦେଖିପାରୁଥିବେ। ଏଇ ସାପଟିକୁ, ଏ ହେଉଛି ନାଗ ସାପ। ଏଇ ସାପଟିକୁ ଆମେ ଏବେ ଛାଡ଼ିବା ଜଙ୍ଗଲରେ, ଏଇ ଜଙ୍ଗଲରେ ଛାଡ଼ିଦେବା।